ସେ ଦ୍ୱିତୀୟ ଭଣ୍ଡାର ଖୋଲି ପାରୁନାହାନ୍ତି, ତୃତୀୟ ଭଣ୍ଡାର କ'ଣ ଖୋଲିବେ? ହଁ, ତା ଭିତରେ ଗୋଟେ ସୁଡ଼ଙ୍ଗ ଅଛି ଯାହାର କି 52ଟା ଭଣ୍ଡାର ଅଛି। ମୁସଲମାନ ମାନେ ଯେତେବେଳେ ବାରମ୍ବାର ଶ୍ରୀମନ୍ଦିରକୁ ଆକ୍ରମଣ କରୁଥିଲେ, ଲୁଟତରାଜ କରୁଥିଲେ, ତେଣୁ ମନ୍ଦିରର ଜଗନ୍ନାଥଙ୍କୁ ସୁରକ୍ଷା ଦେବା ସହିତ ତାଙ୍କର ଯେଉଁ ଅମୂଲ୍ୟ ଜିନିଷକୁ ମଧ୍ୟ ସୁରକ୍ଷା କରିବା ପାଇଁ ଏକ ସୁଡ଼ଙ୍ଗ କରାଯାଇଥିଲା। ସେଇ ସୁଡ଼ଙ୍ଗରେ ସେଇଟା ଅଛି, ଆଜି ପର୍ଯ୍ୟନ୍ତ ସେ ସୁଡ଼ଙ୍ଗ ଅଛି, ଆଜି ପର୍ଯ୍ୟନ୍ତ ଅଛି ବୋଲି ଆମେ ଭାବୁଛୁ, ଆମେ ତ ଦେଖିନୁ। ଯେଉଁ କମିଟି ବର୍ତ୍ତମାନ ଭିତରକୁ ଯାଇକରି ତର୍ଜମା କରୁଛନ୍ତି, ତା ଭିତର ଖବର ବାହାରକୁ ଆସିନାହିଁ, ଆସିଲେ ଜଣାପଡ଼ିବ କ'ଣ ତା ଭିତରେ ଦେଖିଲେ ସେ ଯାହା କହିବେ, କିନ୍ତୁ କାହାରିକି ଭିତରକୁ କମିଟି ବାବଦରେ କାହାରିକୁ ପଢ଼ିଆରୀମାନେ ଭିତରକୁ ଛାଡ଼ୁନାହାନ୍ତି, ତା ଭିତରେ ତର୍ଜମା ବର୍ତ୍ତମାନ ଚାଲିଛି। ଆପଣ କେତେ ବର୍ଷ ହେଲା ମହାପ୍ରଭୁଙ୍କର ସେବା କରି ଆସୁଛନ୍ତି? ମୁଁ ଆରାରେ 30-35 ବର୍ଷ ହେଲା ସେବା କରିଯାଉଛି। 30-35 ବର୍ଷ ଆ ପୂର୍ବରୁ ଆପଣଙ୍କର ସବୁ ଆମ ବାପା କରୁଥିଲେ, ବଡ଼ ଭାଇ କରୁଥିଲେ, ଆମର ଏଇଟା ପରମ୍ପରା ସେବା ଏବଂ ହେରିଟେରି ସେବା। ଆମ ସେବା କିଏ କରିବେନି, ଆମର ଯେଉଁ ବେଡ଼ ଅଛି ସେ ବେଡ଼ ଅନୁସାରେ ଆମେ ହିଁ କରିବୁ। ମହାପ୍ରଭୁଙ୍କର ରତ୍ନ ଭଣ୍ଡାରକୁ ନେଇ ଗୋଟେ ରହସ୍ୟ ବଢ଼ୁଛି ଯେ କ'ଣ ତା ଭିତରେ ଅଛି, ଯେଉଁ କୁହାଯାଉଛି ବହୁ ଦୁର୍ଲଭ ସବୁ ରହିଛି ଅଳଙ୍କାର, ଆପଣ ପୂର୍ବପୁରୁଷ ସବୁ କ'ଣ, ଆପଣଙ୍କ ବାପା ଜେଜେବାପା ସବୁ କ'ଣ କୁହନ୍ତି? ସେ କହନ୍ତି ଯେ ଯେଉଁ ରତ୍ନ ଭଣ୍ଡାର ସେ 52ଟା ଭଣ୍ଡାର ଅଛି, ତା ଭିତରେ 52ଟା ଭଣ୍ଡାରରୁ ଜଣେ ରଜାଙ୍କର ପ୍ରତିନିଧି ଗୋଟିଏ ଭଣ୍ଡାର ଖୋଲିଥିଲେ, ଯେଉଁଟାକି ବର୍ତ୍ତମାନ ଦୈନନ୍ଦିନ ହିସାବରେ ଚାଲୁଛି। ତା ଭିତରେ ଯେଉଁ ସୁନା ରୂପା ହୀରା ନୀଳା ବାହାରିଥିଲା, ତା ଦେହରେ ଜଗନ୍ନାଥଙ୍କ ପାଇଁ କିଛି ଜିନିଷ ତିଆରି କରାଯାଇଥିଲା, ଯେଉଁଟାକି ଭେଷ ବେଳେ ଆପଣ ଦେଖୁଛନ୍ତି ଯେଉଁ ଭେଷରେ କାଲି ଭେଷ ହୋଇଥିଲା ସେ ଭେଷରେ ବ୍ୟବହାର କରାଯାଉଛି। ତାପରେ ଆଉ ଗୋଟେ ଭଣ୍ଡାର ଖୋଲିବା ପାଇଁ ବର୍ତ୍ତମାନ ଯେଉଁ କମିଟି ଆସିଛନ୍ତି ସେ ଭିତରକୁ ଗଲେ ଏବଂ 14 ତାରିଖରେ ସେ ଯେଉଁ ଗଲେ ସେ ଭିତରକୁ ଗଲାବେଳେ ଯେଉଁ ଚାବି ଆଣିଥିଲେ ସେ ଚାବି ସହିତ ଏଇ ଚାବିର କୌଣସି ସଂଲଗ୍ନ ରହିଲାନି। ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ବାପା ଜେଜେବାପା ମନ୍ଦିର ସହିତ ଜଡ଼ିତ ଅଛନ୍ତି, ସବୁ କଥା ଜାଣିଥିବେ, ଲାଷ୍ଟ ଟାଇମ୍ 1978 ଖୋଲିଥିଲା, କିନ୍ତୁ ଭିତର ରତ୍ନଭଣ୍ଡାର ଯେଉଁ ଆଲମିରା ରହିଛି, ସିନ୍ଧୁକ ରହିଛି, ତା ଭିତରେ ଅଛି କ'ଣ? ଦେଖନ୍ତୁ, 78 ଗୋଟେ ତର୍ଜମା କରାଯାଇକରି କିଛି ଜିନିଷ ଅଛି ବୋଲି ଭିତର ଏ ଯେଉଁ ଭଣ୍ଡାର ପାଖକୁ ଆଉ ଗୋଟେ ଭଣ୍ଡାର ଖୋଲାଯାଇଥିଲା, ସେଥିରେ ହୀରା ନୀଳା ବହୁ ଅମୂଲ୍ୟ ଜିନିଷ ଅଛି, ଯେଉଁଟାକି ରାଜାମାନେ ଯେଉଁ ଦେଶ ଆମର ଜୟ କରୁଥିଲେ ସେମାନଙ୍କର ମୁକୁଟ ଆଣୁଥିଲେ, ଯେ ହାରିଗଲା ଯିଏ ତାକୁ ସେ ମୁକୁଟ ଫେରସ୍ତ କରୁଥିଲା, ତା ଭିତରେ ବହୁତ ଆଲମିରାରେ ବହୁତ ଜିନିଷ ଅଛି, ଅମୂଲ୍ୟ ଜିନିଷ। ସ୍ୱର୍ଣ୍ଣର ନା ହୀରାର? ସବୁ ହୀରା ଲାଗିଛି, ସ୍ୱର୍ଣ୍ଣର, ସ୍ୱର୍ଣ୍ଣର ମୁକୁଟ ମୁକୁଟ ଅଛି, ହଁ, ସ୍ୱର୍ଣ୍ଣର ମୁକୁଟ ଦେହରେ ହୀରା ଲାଗିଛି, ତା ଦେହରେ ହୀରା ବସିଯାଇଛି, ବହୁତ ରଜାଙ୍କର ତା ଦେହରେ ଅଛି, ସବୁ ରହିଛି, ହଁ, ବହୁତ ଦୁର୍ଲଭ ମୂଲ୍ୟ ଅଛି। ସେଥିମଧ୍ୟ ଗୋଟେ ଆଗକାଳ ଅନୁସାରେ ଆମେ ବାବାମାନଙ୍କୁ ଶୁଣିଛୁ, ସର୍ପ ଆସେ, ଏ ଯେଉଁ ଖର୍ସେଜ ଘର ବୋଲି ସେଠି ଗୋଟେ ପାଖରେ ଅଛି, ସେଠାରେ ରୁହେ ଏବଂ ରହିକରି ସେଠି କିଛି ଖାଦ୍ୟ ଦିଆଯାଏ, ତାକୁ ଖାଇକି ଚାଲିଯାଏ, ସେ ଯେଉଁ ବାଟେ ଆସେ ବର୍ତ୍ତମାନ ASI ସେ ରାସ୍ତା ତାଙ୍କୁ ବନ୍ଦ କରିଦେଇଛନ୍ତି। ସର୍ପ ଯେଉଁ ପଟେ ଆସନ୍ତି ବନ୍ଦ ହେଇଛି, ହଁ, ସେଇଟା ବନ୍ଦ କରିଛନ୍ତି, ତେଣୁ ସେ ଆଉ ଆସିପାରୁନି କି ଆମମାନେ ଦେଖିବାକୁ ଦେଖିପାରିଲୁ ନାହିଁ। ଲୋକନାଥଙ୍କୁ ଦିଆଯାଉଥିଲା ମହାପ୍ରସାଦ, କେବେଠୁ ବନ୍ଦ ହେଲା ମହାପ୍ରସାଦ ଦେବା? ଶୁଣନ୍ତୁ, ହରିଶମ୍ଭୁ ବୋଲି ଗୋଟେ ହରିହର ଭେଟ ହୁଏ, ଯଦି ଶମ୍ଭୁ ଏକାଦଶୀ ସୋମବାର ପଡ଼େ ତାହେଲେ ଲୋକନାଥଙ୍କୁ ପ୍ରସାଦ ଦିଆଯାଏ, ସେ ଲୋକନାଥ ଆସନ୍ତି ଏଠି, ମଦନ ମୋହନ ଏବଂ ଲୋକନାଥ ଉଭୟ ମିଶିକରି ଏଠି ଗୋଟେ ଅର୍ଚ୍ଚନା ହେଇକି ପୂଜା ହୁଏ, ସେ ପୂଜା କାଳକ୍ରମେ ଆଉ ଲୋକନାଥ ଆସୁନାହାନ୍ତି, ବନ୍ଦ ହେଇଗଲାଣି। କେବେଠୁ ବନ୍ଦ ହେଇଛି ଏ ପୂଜା? ସେଇଟା କେବେଠୁ ବନ୍ଦ ହେଇଛି ମୁଁ କହିପାରିବିନି, କିନ୍ତୁ ବନ୍ଦ ହେଇଯାଇଛି, କେବଳ ମଦନ ମୋହନ ହିଁ ସେଠି ପୂଜା ହେଉଛି, ସୋମବାର ଦିନ ପୂଜା ହେଉଛି। ତାପରେ ତାପରେ କ'ଣ, ତାପରେ ଯେଉଁ ଭିତର ରତ୍ନଭଣ୍ଡାର ଟିକେ ରହସ୍ୟ ଟିକେ କୁହନ୍ତୁ, କ'ଣ ଆପଣଙ୍କ ଜେଜେବାପା ଭିତର ରତ୍ନଭଣ୍ଡାର ତ ସେଠି ଏକ ସୁଡ଼ଙ୍ଗ ଅଛି ବୋଲି ଆମେ ସନ୍ଦେହ କରାହେଉଛୁ, ସେ ସୁଡ଼ଙ୍ଗ ବାଟରେ ମଧ୍ୟ ଆଉ କୁଆଡ଼ିକି ରାସ୍ତା ଅଛି, ସେଠିକି ଆଜି ପର୍ଯ୍ୟନ୍ତ କେହି ଯାଇନାହାନ୍ତି, ସୁଡ଼ଙ୍ଗ ପାଖକୁ ଯାଇନାହାନ୍ତି, ଇଏ ଦ୍ୱିତୀୟ ଭଣ୍ଡାର ଖୋଲି ପାରୁନାହାନ୍ତି, ତୃତୀୟ ଭଣ୍ଡାର କ'ଣ ଖୋଲିବେ? ଆପଣ କହୁଛନ୍ତି ସୁଡ଼ଙ୍ଗ ତା ଭିତରେ ଅଛି? ହଁ, ତା ଭିତରେ ଗୋଟେ ସୁଡ଼ଙ୍ଗ ଅଛି ଯାହାର କି 52ଟା ଭଣ୍ଡାର ଅଛି। ମୁସଲମାନ ମାନେ ଯେତେବେଳେ ବାରମ୍ବାର ଶ୍ରୀମନ୍ଦିରକୁ ଆକ୍ରମଣ କରୁଥିଲେ, ଲୁଟତରାଜ କରୁଥିଲେ, ତେଣୁ ମନ୍ଦିରର ଜଗନ୍ନାଥଙ୍କୁ ସୁରକ୍ଷା ଦେବା ସହିତ ତାଙ୍କର ଯେଉଁ ଅମୂଲ୍ୟ ଜିନିଷକୁ ମଧ୍ୟ ସୁରକ୍ଷା କରିବା ପାଇଁ ଏକ ସୁଡ଼ଙ୍ଗ କରାଯାଇଥିଲା, ସେହି ସୁଡ଼ଙ୍ଗରେ ସେଇଟା ଅଛି, ଆଜି ପର୍ଯ୍ୟନ୍ତ ସେ ସୁଡ଼ଙ୍ଗ ଅଛି, ଆଜି ପର୍ଯ୍ୟନ୍ତ ଅଛି ବୋଲି ଆମେ ଭାବୁଛୁ, ଆମେ ତ ଦେଖିନୁ, ଦେଖିନାହାନ୍ତି। କମିଟିର ସଦସ୍ୟମାନେ ଯାଇଥିଲେ ଯେଉଁ 14 ତାରିଖ କହୁଛନ୍ତି 15 ଫୁଟର ଗୋଟେ ରୁମ୍ ଆଲମିରା ରହିଛି, ଆଲମିରା ପଛପଟେ ଥାଇପାରେ, ଆପଣ ଭାବୁଛନ୍ତି ସେ ଆଲମିରା ପଛପଟରେ? ଇଏ ତ ଦ୍ୱିତୀୟ ରୁମ୍କୁ ଯାଇଛନ୍ତି, ଆମେ ତ କହୁଛୁ 52ଟା ଭଣ୍ଡାର ଅଛି, ଇଏ ଦ୍ୱିତୀୟ ଭଣ୍ଡାରକୁ ଆଲମିରା, ବଡ଼ ବଡ଼ ଆଲମିରା ଯେଉଁ ଅଛି ତା ପଛପଟେ କ'ଣ ଅଛି ଏମାନେ ଦେଖିନାହାନ୍ତି, ଦେଖିଲେ ଜଣାପଡ଼ିବ ସୁଡ଼ଙ୍ଗ ଅଛି କି ନାହିଁ। ସୁଡ଼ଙ୍ଗ କେତେ ବଡ଼ ସୁଡ଼ଙ୍ଗ?
आम कौन देखीजे के बापा से कहते से बाटे आम जगन्नाथ को लेकर बाहर को जाइलु पाताली करिया पर्यटन से बाटे बाहर को रास्ता था से सुडंग रे बापा माँ को आम देखीन आखिर कई जाए ना कहते लोक कथा रही हाँ लोक कथा रही जिते जगन्नाथ पाताली से सुडंग दे जा क्या मुसलमान आक्रमण रक्षा करने से सुडंग दे कि बाहर को चलते खोर्धा पर्यटन अच्छे अलंकार गुड़िक रही कोहिनूर हीरा कौन हाँ कोहिनूर हीरा कौन जगन्नाथ दैनदिन कोहिनूर हीरा लग जाऊँगी हीरा बहुत प्रकार अच्छी सब प्रकार हीरा एवं अमूल्य जिनस रखा जाए कि देखार ना देखा पड़े गणति हेले मणती हेले से जना पड़ कौन अच्छी कौन ना महाप्रभु जो माला भली सब अलंकार मध्य भीतर रही महाप्रभु दुर्लभ माला कौन से माला रहस्य सब सुनार माला राजा जो देश मान को जय करती से जय कला आणिक जहाँ आणती जगन्नाथ को दे दिखती जगन्नाथ मंदिर जिते प्रकार बेश हुए से बेसर से प्रकार हरिणा माल बहुत प्रकार माल अच्छी तादेर मध्य सुना रूपा हीरा नीला खंजित माल अच्छी रवि मिश्र पूर्वतन प्रशासक से कहते जे सो फल आकृति सब अलंकार रही कदम हरिणा बाड़ा ये सब फल से रूप से माल या लेबू आकार बहुत प्रकार माल अच्छे आकार सब लेबू आ हरिणा बाड़ा ये सब माल अच्छी माल दे सब विभिन्न प्रकार रत्न खंजाई से अमूल्य जिनस आखि देखा बहुत मुस्किल तेणु अच्छी चलती जो रथ होना व्यवहार तादूर किसी अंश सुना बेस व्यवहार कराऊ किए दायित्व तार सिक्यूरीटी किए नब सब प्रकार जिनस लगिगले सिक्यूरीटी दरकार तेणु सिक्यूरीटी लुंठन हे किए रुकी पार तेणु भरोसा होनी तेणु सेवायत मैंने आणुना